হ্যালো নমস্কার দর্শক বন্ধু কমিটি অপন সমস্তে মু আশা করছি আপনার সমস্ত ভালরে থাকবে ফ্রেন্ডস আজ আমি জানা স্বপ্নরে স্কুল দেখা যদি কে ব্যক্তি স্বপ্নরে স্কুল এহা থাকে এখন শুভ স্বপ্ন কি অশুভ স্বপ্ন এবং এহা এগামী জীবন কণ পরন নিয়ে আসব আসন্তু জানিবা। ফ্রেন্ডস ଆମକୁ ଯେଉଁ ସ୍ୱପ୍ନ ଆସେ ତାହା କିଛି ନା କିଛି ସଂକେତ ନିଶ୍ଚୟ ନେଇ ଆସିଥାଏ ଏଥିପାଇଁ ଆମେ ତାକୁ ଇଗ୍ନୋର କରିବା ଆଦୌ ଉଚିତ ନୁହେଁ ହୋଇପାରେ ଏହି ସଙ୍କେତ ମାଧ୍ୟମରେ ଆମକୁ ଆମ ଜୀବନର ବହୁତ ଗୁଡ଼ାଏ ପ୍ରଶ୍ନର ଉତ୍ତର ମିଳିଯାଇପାରେ ହୋଇପାରେ ଆମ ସମସ୍ୟାର ସମାଧାନ ହୋଇଯାଇପାରେ ତେବେ ଆମେ ଚେଷ୍ଟା କରିବା କୌଣସି ସ୍ୱପ୍ନକୁ ଇଗ୍ନୋର ନ କରି ତା'ର ଗୃଢ଼ ରହସ୍ୟକୁ ବୁଝିବା ଏବଂ ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣାର ସଙ୍କେତକୁ ମଧ୍ୟ ବୁଝିପାରିବା ଫ୍ରେଣ୍ଡସ୍ ସ୍ୱପ୍ନରେ ଆମକୁ ଦେଖାଯାଉଥିବା ଦୃଶ୍ୟ କେବଳ ଏକ କାଳ୍ପନିକ ଦୃଶ୍ୟ ନୁହେଁ ଏବଂ ତାହା ସ୍ୱପ୍ନରେ ଆମକୁ ସୂଚିତ କରିଥାଏ କି ଆଗାମୀ ଜୀବନରେ ଆମ ସହିତ କ'ଣ ଘଟିବାକୁ ଯାଉଛି ଏହା ଆମ ପାଇଁ କ'ଣ ପରିବର୍ତ୍ତନ ନେବାକୁ ଯାଉଛି ଆଜି ମୁଁ ଆପଣଙ୍କୁ ସ୍ୱପ୍ନରେ ସ୍କୁଲ ଦେଖିବାର ପ୍ରକୃତ ଅର୍ଥ ବିଷୟରେ କହିବି ମୋର ବିଶ୍ୱାସ ଆପଣ ସମସ୍ତେ ଜୀବନରେ ଥରେ ହେଲେ ସ୍ୱପ୍ନରେ ସ୍କୁଲ ବା ବିଦ୍ୟାଳୟ ଦେଖିଥିବେ କିନ୍ତୁ তার প্রকৃত অর্থ আপনার জাঁয়প চেষ্টা করবে মু আপনার এর প্রকৃত অর্থ বিষয়ে কে স্বপ্নরে স্কুল দেখা উভয় শুভ ও অশুভ সংকেত নিয়ে আসে আপনার স্বপ্নরে স্কুল কু কেউ অবস্থায় দেখলে স্কুলের আপনার কম করছেন এমতি বহু অবস্থা উপরে নির্ভর করে কি আপনার কিভাবে স্বপ্ন স্বপ্নরে স্কুলে পড়া ଫ୍ରେଣ୍ଡସ୍ ଯଦି ଆପଣ ସ୍ୱପ୍ନରେ ସ୍କୁଲରେ ପାଠ ପଢ଼ୁଥିବାରୁ ଦେଖନ୍ତି ତେବେ ଏହା ଦର୍ଶାଇଥାଏ କି ଆପଣ ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରୁଛନ୍ତି ଏବଂ ଏହା ସହିତ ଠିକ୍ ଦିଗରେ ମଧ୍ୟ କାର୍ଯ୍ୟ କରୁଛନ୍ତି ଏହା ଏକ ଉତ୍ତମ ସ୍ୱପ୍ନ ଅଟେ ଆପଣ ଖୁସି ହୋଇଯାଆନ୍ତୁ ଏହା ଏକ ଶୁଭ ସ୍ୱପ୍ନ ଅଟେ ଏହି ସ୍ୱପ୍ନ ଏହା ମଧ୍ୟ ଇସାରା କରୁଛି କି ଆପଣ ଖୁବ୍ ଶୀଘ୍ର ସଫଳତା ପାଇବେ ସ୍ୱପ୍ନରେ ସ୍କୁଲ ନ ଯିବା ଫ୍ରେଣ୍ଡ ଯଦି ଆପଣଙ୍କୁ ସ୍ୱପ୍ନରେ ଏପରି ଦୃଶ୍ୟ ଦେଖାଯାଏ ଯେଉଁଠି ଆପଣଙ୍କୁ ସ୍କୁଲ ଯିବାର ଅବସର ପ୍ରାପ୍ତ ହେଉଛି ଏବଂ ଆପଣ ସ୍କୁଲ ଯାଉ ନାହାନ୍ତି ତେବେ ଏହା ଏକ ଅଶୁଭ ସ୍ୱପ୍ନ ଅଟେ ଏହି ସ୍ୱପ୍ନର ଅର୍ଥ ହେଉଛି ଆପଣଙ୍କ ପାଖକୁ ବହୁତ ଅବସର ଆସିଛି ଅତୀତରେ ବର୍ତ୍ତମାନ ଆଉ ଭବିଷ୍ୟତରେ ମଧ୍ୟ ବହୁତ ଅବସର ଆସୁଅଛି କିନ୍ତୁ ଆପଣ କୌଣସି ଅବସରର ସଦୁପଯୋଗ କରିପାରୁନାହାନ୍ତି ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଥାନ୍ତି ତେବେ ଆପଣଙ୍କୁ କୌଣସି ଗୋଟିଏ ଅବସର ଉପରେ ପରିଶ୍ରମ କରି ଆଗକୁ ବଢ଼ିଯିବାର ଅଛି ହେଲେ ଯାଇ ଆପଣ ସଫଳତା ନିଶ୍ଚୟ ପାଇବେ ବିନା ପରିଶ୍ରମରେ କେହି ହେଲେ ସଫଳ ହୁଅନ୍ତି ନାହିଁ ଏହି ସ୍ୱପ୍ନ ଆପଣଙ୍କର ଆଳସ୍ୟକୁ ମଧ୍ୟ ଦର୍ଶାଇଥାଏ ଏଥିପାଇଁ ଆମେ ଚାହିଁବୁ ଆପଣ ଏପରି ବିଲକୁଲ କରନ୍ତୁ ନାହିଁ ଏବଂ ଆଗକୁ ଯିବାକୁ ପରିଶ୍ରମ କରନ୍ତୁ ଟିଚଙ୍କ ଠାରୁ ମାଡ଼ ଖାଇବା ସ୍ୱପ୍ନରେ ଯଦି କେହି ଟିଚରଙ୍କଠାରୁ ମାଡ଼ ଖାଉଥିବାର ସ୍ୱପ୍ନ ଦେଖନ୍ତି ତେବେ ଏହା ମଧ୍ୟ ଏକ ଅଶୁଭ ସ୍ୱପ୍ନ ଅଟେ ଏହାର ଅର୍ଥ ଆପଣଙ୍କର କୌଣସି ବ୍ୟକ୍ତି ସହିତ ଝଗଡ଼ା ହୋଇପାରେ କେବଳ ଝଗଡ଼ା ନୁହେଁ ଏହା ମାର୍ପିଟ୍ ପର୍ଯ୍ୟନ୍ତ ମଧ୍ୟ କଥା ଯାଇପାରେ ଏଥିପାଇଁ ଆପଣ ସତର୍କ ରହିବେ ଭବିଷ୍ୟତରେ ବୁଝି ବିଚାରି କାର୍ଯ୍ୟ କରିବେ ସ୍କୁଲର ନିର୍ମାଣ କରିବା ଫ୍ରେଣ୍ଡ ଯଦି ଆପଣ ସ୍ୱପ୍ନରେ ସ୍କୁଲର ନିର୍ମାଣ କରୁଥିବାର ଦେଖନ୍ତି ତେବେ ଏହା ଏକ ଶୁଭ ସ୍ୱପ୍ନ ଅଟେ ଏହା ଅର୍ଥ ଆପଣ ଏପରି ସଂସ୍ଥା ସହିତ ଜଡ଼ିତ ଯାହା ସମାଜର ମଙ୍ଗଳ କାର୍ଯ୍ୟ କରୁଛି ବା ନହେଲେ ଆପଣ ଏପରି ସଂସ୍ଥା ସହିତ ଜଡ଼ିତ ହେବେ ଯାହା ସମାଜର ମଙ୍ଗଳ କାର୍ଯ୍ୟ କରୁଥିବ ଭଲ କାର୍ଯ୍ୟ କରିବା ସମାଜର ମଙ୍ଗଳ କରିବାରେ ଆପଣଙ୍କର ଆଗ୍ରହ ରହିଛି ଏକଥା ଜଣାପଡ଼ୁଛି ଏହି ସ୍ୱପ୍ନ କୌଣସି ଶୁଭ କାର୍ଯ୍ୟ ହେବାର ମଧ୍ୟ ଇସାରା କରୁଛି ହାଇସ୍କୁଲ ଦେଖିବା ଫ୍ରେଣ୍ଡସ୍ ସ୍ୱପ୍ନରେ ହାଇସ୍କୁଲ୍ ଦେଖିବା ଦର୍ଶାଇଥାଏ କି ଆପଣ କିଛି ବଡ଼ କାମ କରିବାକୁ ଯାଉଛନ୍ତି ବଡ଼ ଭାବିପାରିବା ଲୋକ ହିଁ ବଡ଼ କାମ କରିଥାନ୍ତି କିନ୍ତୁ ଏହା ସହିତ ବଡ଼ କାର୍ଯ୍ୟ କରିବା ପାଇଁ ବହୁତ ପରିଶ୍ରମ କରିବା ଜରୁରୀ ଅଟେ ଏହା ଏକ ବହୁତ ଭଲ ବହୁତ ଶୁଭ ସ୍ୱପ୍ନ ଅଟେ ଯଦି ଆପଣ ପରିଶ୍ରମ କରିବେ ତେବେ ନିଶ୍ଚୟ ସଫଳତା ପାଇବେ છોટો છુવા સ્વપ્નરે સ્કૂલ કો થઈ સોપનારે જદી એક શુભ સ્વપ્ન અટે એ સ્વપ્ન દર્શાવ થાય કે છોટો છોટ છુવા સહિત સમય બીવા બહુ પસંદ હોય પ્રતિ આપણ સ્નેહ અધિક આપણ સ્વપ્નરે স্বপ্নরে স্কুল মান সর ছুয়াঙ্ক্র প্রেম কু দর্শাই থাকে স্বপ্নরে স্কুল বস দেখিবা। ফ্রেন্ডস যদি আপনার স্বপ্নরে স্কুল বস দেখ তেবে এই স্বপ্ন দর্শাই থাকে আপনার কুয়াড়ে বুলব যাবে হয়েপরে আপনার নিজ শহরের ছোট বড় জায়গা কু বুযাইপার নিজর বিজি রু সময় বাহার করে আপনার টিকি বুস্বারা আপনার রিলাকস ফিল করবে স্বপ্নরে রে খেলা ফ্রেন্ডস স্বপ্নরে স্কুল গ্রাউন্ডে খেলা এক শুভ সংকেত অটে এবং এই স্বপ্ন দর্শাই থাই কি আপনার বহু আকটিভ বা ফুর্ স্বভাবর অটেন আপনার খেলা কুদ করি বহু ভাল লাগে আপনার ফোন নহেলে কম্পুটর গেমরে এত ইন্টারেস্ট নাই যেতে কি ফিজিকা গেমরে ইন্টারেস্ট রয়েছে আজ আমার স্বপ্নরে স্কুল কু বিভিন্ন অবস্থায় দেখবার বিভিন্ন ফল মই আপোনাক কৈলি এ আপোনাৰ শুভ ৰহিব অশুভ ৰব এপ জানে মই আশা কৰোঁ ভিডিঅ'টি আপোনালোক নিশ্চয় পচন্দ আছিল যদি পচন্দ আছিলে তাৰপিছত প্লিজ লাইক কমেণ্ট ছবসক্ৰাইব কৰোঁ ৰমস্কাৰ